ଦ୍ୱିତୀୟ ସାମୁଏଲ ଅଧ୍ୟାୟ ଏକ। ସାଉଲଙ୍କ ମୃତ୍ୟୁ ସମୟକୁ ଦାଉଦ ଅମାଲେକୀୟମାନଙ୍କ ବଦ୍ଧକରଣରୁ ଫେରିଆସିଥିଲେ ଓ ଦାଉଦ ସିକୁରାରେ ଦୁଇଦିନ ମାତ୍ର ରହିଥିଲେ। ତୃତୀୟ ଦିନରେ ଏପରି ହେଲା ଯେ ଦେଖ, ସାଉଲଙ୍କ ନିକଟରୁ ଛାଉଣି ଭିତରୁ ଜଣେ ଲୋକ ଆପଣା ବସ୍ତ୍ର ଚିରି ଓ ମସ୍ତକରେ ମାଟି ଦେଇ ଆସିଲା। ପୁଣି ସେ ଦାଉଦଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ଭୂମିରେ ପଡ଼ି ପ୍ରଣାମ କଲା। ତହିଁରେ ଦାଉଦ ତାହାକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଅଛ? ତୁ ସେ କହିଲା, ମୁଁ ଇସ୍ରାଏଲ ଛାଉଣିରୁ ପଳାଇ ଆସିଲି। ତହିଁରେ ଦାଉଦ ତାହାକୁ କହିଲେ, କଥା କ'ଣ ମତେ କହିଲ? ତୁ ସେ ଉତ୍ତର କଲା, ଲୋକମାନେ ଯୁଦ୍ଧରୁ ପଳାଇଲେ, ପୁଣି ଅନେକ ଲୋକ ମାରା ପଡ଼ିଲେ, ଆଉ ସାଉଲ ଓ ତାଙ୍କର ପୁତ୍ର ଜୋନାଥନ ମଧ୍ୟ ମଲେ। ତହିଁରେ ଦାଉଦ ସେହି ସମ୍ବାଦଦାୟୀ ଯୁବାକୁ କହିଲେ, ସାଉଲ ଓ ତାଙ୍କର ପୁତ୍ର ଜୋନାଥନ ମଲେ ବୋଲି ତୁମ୍ଭେ କିପରି ଜାଣିଲ? ତହିଁରେ ସେହି ସମ୍ବାଦଦାୟୀ ଯୁବା ତାଙ୍କୁ କହିଲା, ମୁଁ ଘଟଣାକ୍ରମେ ଗିଲବୟ ପର୍ବତରେ ଉପସ୍ଥିତ ହୁଅନ୍ତେ ଦେଖ, ସାଉଲ ଆପଣା ବର୍ଷା ଉପରେ ଆଉଜି ପଡ଼ିଅଛନ୍ତି, ଆଉ ଦେଖ, ରଥ ଓ ଅଶ୍ୱରୋହୀମାନେ ତାଙ୍କ ପଛେ ଲାଗି ରହିଅଛନ୍ତି। ଏଥିମଧ୍ୟରେ ସେ ଆପଣା ପଛକୁ ଅନାନ୍ତେ ମତେ ଦେଖି ଡାକିଲେ। ତହିଁରେ ମୁଁ ଉତ୍ତର କଲି, ଏଠାରେ ମୁଁ ଅଛି। ତେଣୁ ସେ ମତେ କହିଲେ, ତୁମ୍ଭେ କିଏ? ମୁଁ ଉତ୍ତର କଲି, ମୁଁ ଜଣେ ଅମାଲେକୀୟ ଲୋକ। ତେବେ ସେ ମତେ କହିଲେ, ବିନୟ କରୁଅଛି, ମୋ ନିକଟରେ ଠିଆ ହୋଇ ମତେ ବଦ୍ଧ କର, କାରଣ ମତେ ବଡ଼ ଯନ୍ତ୍ରଣା ଆକ୍ରାନ୍ତ କରିଅଛି, ତଥାପି ଏ ପର୍ଯ୍ୟନ୍ତ ମୋଠାରେ ପ୍ରାଣ ସମ୍ପୂର୍ଣ୍ଣ ରହିଅଛି। ତହିଁରେ ମୁଁ ତାଙ୍କ ନିକଟରେ ଠିଆ ହୋଇ ତାଙ୍କୁ ବଦ୍ଧ କଲି, କାରଣ ସେହି ପତନ ଉତ୍ତାରେ ସେ ଆଉ ବଞ୍ଚିବେ ନାହିଁ ବୋଲି ମୁଁ ଜାଣିଲି। ପୁଣି ମୁଁ ତାଙ୍କ ମସ୍ତକର ମୁକୁଟ ଓ ବାହୁର ବାଜୁ ନେଇ ଏଠାକୁ ମୋ ପ୍ରଭୁଙ୍କ କତିକି ଆଣିଅଛି। ଏଥିରେ ଦାଉଦ ଆପଣା ବସ୍ତ୍ର ଧରି ଚିରିଲେ ଓ ତାଙ୍କ ସଙ୍ଗୀ ଲୋକମାନେ ମଧ୍ୟ ତଦ୍ରୁପ କଲେ। ପୁଣି ସାଉଲ ଓ ତାଙ୍କର ପୁତ୍ର ଜୋନାଥନ ଓ ସଦାପ୍ରଭୁଙ୍କ ଲୋକମାନେ ଓ ଇସ୍ରାଏଲ ବଂଶ ଖଡ଼ଗରେ ପତିତ ହେବାରୁ ସେମାନେ ସେମାନଙ୍କ ନିମନ୍ତେ ବିଳାପ ଓ ରୋଦନ କଲେ ଓ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ କଲେ। ଏ ଉତ୍ତାରେ ଦାଉଦ ସେହି ସମ୍ବାଦଦାୟୀ ଯୁବାକୁ କହିଲେ, ତୁମ୍ଭେ କେଉଁ ସ୍ଥାନର ଲୋକ? ସେ ଉତ୍ତର କଲା, ମୁଁ ଜଣେ ଅମାଲକୀୟ ବିଦେଶୀ ଲୋକର ପୁତ୍ର। ତେଣୁ ଦାଉଦ ତାହାକୁ କହିଲେ, ତୁମ୍ଭେ ଯେ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କୁ ନାଶ କରିବା ପାଇଁ ଆପଣା ହସ୍ତ ବଢ଼ାଇବାକୁ ଭୟ ନ କଲ, ଏ କିପରି? ଏଥିରେ ଦାଉଦ ଯୁବାମାନଙ୍କ ମଧ୍ୟରୁ ଜଣକୁ ଡାକି କହିଲେ, କତିକି ଯାଇ ତାକୁ ଆକ୍ରମଣ କର, ତହିଁରେ ସେ ତାକୁ ଆଘାତ କରନ୍ତେ ସେ ମଲା। ପୁଣି ଦାଉଦ ତାକୁ କହିଲେ, ତୁମ୍ଭ ରକ୍ତ ତୁମ୍ଭ ମସ୍ତକରେ ବର୍ତ୍ତୁ, କାରଣ ତୁମ୍ଭର ମୁଖ ତୁମ୍ଭ ବିରୁଦ୍ଧରେ ସାକ୍ଷ୍ୟ ଦେଇ କହିଅଛି, ମୁଁ ସଦାପ୍ରଭୁଙ୍କ ଅଭିଷିକ୍ତଙ୍କୁ ବଦ୍ଧ କରିଅଛି। ଅନନ୍ତର ଦାଉଦ ସାଉଲ ଓ ତାଙ୍କ ପୁତ୍ର ଜୋନାଥନଙ୍କ ବିଷୟରେ ଏହି ବିଳାପ ରଚନା କଲେ। ପୁଣି ଜିହୁଦା ସନ୍ତାନମାନଙ୍କୁ ସେହି ଧନୁର୍ଗୀତ ଶିଖାଇବାକୁ ଆଜ୍ଞା ଦେଲେ। ଦେଖ, ତାହା ଜାସେର ପୁସ୍ତକରେ ଲେଖା ଅଛି, ହେ ଇସ୍ରାଏଲ, ତୁମ୍ଭର ଭୂଷଣ ସ୍ୱରୂପ ତୁମ୍ଭ ଉଚ୍ଚସ୍ଥଳୀରେ ହତ ହେଲେ, ବୀରମାନେ କିପରି ପତିତ ହେଲେ, ଗାଥରେ ଏହା ନ ଜଣାଅ, ଅସ୍କିଲନର ଦାଣ୍ଡରେ ଏହା ପ୍ରଚାର ନ କର, କଲେ ପଲେଷ୍ଟିୟ କନ୍ୟାମାନେ ଆନନ୍ଦ କରିବେ ଓ ଅସୁନତମାନଙ୍କ କନ୍ୟାଗଣ ଜୟଧ୍ୱନି କରିବେ। ହେ ଗିଲବୟ ପର୍ବତଗଣ, ତୁମମାନଙ୍କ ଉପରେ କାକର କି ବୃଷ୍ଟି ନ ପଡ଼ୁ, କିଏ ବା ଉପହାରଜନକ କ୍ଷେତ୍ର ନ ହେଉ, କାରଣ ସେଠାରେ ବୀରମାନଙ୍କର ଢାଲ ମଳିନ ହେଲା, ସାଉଲଙ୍କର ଢାଲ ତଳରେ ଅନଭିଷିକ୍ତ ରହିଲା, ହତ ଲୋକମାନଙ୍କ ରକ୍ତରୁ ବୀରମାନଙ୍କ ମେଦରୁ ଜୋନାଥନଙ୍କ ଧନୁ ଫେରେ ନାହିଁ ଓ ସାଉଲଙ୍କର ଖଡ଼ଗ ରିକ୍ତ ହୋଇ ଫେରେ ନାହିଁ। ସାଉଲ ଓ ଜୋନାଥନ ଜୀବଦଶାରେ ପରସ୍ପର ପ୍ରିୟ ଓ ତୁଷ୍ଟିଜନକ ଥିଲେ, ମରଣ ସମୟରେ ହେଁ ସେମାନେ ବିଭିନ୍ନ ନହିଲେ। ସେମାନେ ଉତ୍କର୍ଷ ପକ୍ଷୀଠାରୁ ବେଗବାନ, ସେମାନେ ସିଂହଠାରୁ ବଳବାନ ଥିଲେ। ହେ ଇସ୍ରାଏଲ କନ୍ୟାଗଣ, ସାଉଲଙ୍କ ପାଇଁ ରୋଦନ କର, ସେ ତୁମ୍ଭମାନଙ୍କୁ ସିନ୍ଦୁରବର୍ଣ୍ଣ ବସ୍ତ୍ରରେ ସୁନ୍ଦର ରୂପେ ବସ୍ତ୍ରାନ୍ୱିତ କଲେ, ସେ ତୁମ୍ଭମାନଙ୍କ ବସ୍ତ୍ର ଉପରେ ସ୍ୱର୍ଣ୍ଣ ଅଳଙ୍କାର ମଣ୍ଡିଲେ, ବୀରମାନେ ଯୁଦ୍ଧ ସମୟରେ କିପରି ପଡ଼ିଲେ, ଜୋନାଥନ ତୁମ୍ଭ ଉଚ୍ଚସ୍ଥଳୀରେ ହତ ହେଲେ। ହେ ମୋର ଭାଇ ଜୋନାଥନ, ମୁଁ ତୁମ୍ଭ ଲାଗି ବ୍ୟାକୁଳ ହେଉଅଛି, ତୁମ୍ଭେ ମୋର ଅତି ତୁଷ୍ଟିଜନକ ଥିଲ, ମୋ ପ୍ରତି ତୁମ୍ଭର ପ୍ରେମ ଆଶ୍ଚର୍ଯ୍ୟ, ତାହା ସ୍ତ୍ରୀମାନଙ୍କ ପ୍ରେମରୁ ବଳିଗଲା, ବୀରମାନେ କିପରି ପତିତ ହେଲେ ଓ ଯୁଦ୍ଧାସ୍ତ୍ର ସକଳ ବିନଷ୍ଟ ହେଲା।